ସନ୍ଧ୍ୟାବେଳେ ବସି ଝିଅକୁ ପାଠ ପଢ଼ଉଥିଲି ତ ତା ବାବା ସଡନ୍ଲି ଅଫିସରୁ ଆସିଲା ବେଳେ ତା ପାଇଁ କ'ଣ ଗୋଟେ ଆଣିଥିଲେ। ତ ମୁଁ କହିଲି ଦେଖିବା ମୁଁ ଟିକେ ଖୋଲେ। ମୋ ଝିଅ କହୁଛି ନା ନା ମାମା ତମେ ଖୋଲନି ମୁଁ ଖୋଲିବି। ତ ଆମେ କହିଲୁ କ'ଣ ଏଇଟା ଆଣିଛନ୍ତି, କ'ଣ ଗୋଟେ କିଛି ଜିନିଷ ଆଣିଛନ୍ତି। ତାପରେ ସେ ଆଲୁମିନିୟମ୍ ପେପରଟା ମୋ ଝିଅ ଖୋଲିଲା। ଖୋଲି ସାରା ଦେଖିଲା ବେଳକୁ ତା ପାଇଁ ପିଜ୍ଜା ଆଣିଛନ୍ତି। ତ ମୋ ଝିଅ ତା ବାବାକୁ 2 ଦିନ ହେଲା ରଖେଇ ଦେଉନଥିଲା କି ବାବା ଫୋନ୍ କରି ପିଜ୍ଜା ଯେତେବେଳେ ବି ଅଫିସରେ ଥିବେ ଫୋନ୍ କରି ବାବା ଆଜି ପିଜ୍ଜା ଆଣ। ତା ବାବା କହିଲେ ହଉ ପିଜ୍ଜା ନେବି। ତ ଆଜି ତାଙ୍କର ମନେ ପଡ଼ିଛି। ତ ପ୍ରଥମେ ସେ ଟେଷ୍ଟ କରିକି କହିଲା କି ନା ଏଇଟା ଭଲ ଲାଗୁନି। ତା ବାପା ପାଖକୁ ଗଲା ରାଗିକି। ତାପରେ ଆସି କହିଲା ନା ନା ମାମା ଭଲ ଲାଗୁଛି, ଟେଷ୍ଟି ଅଛି, ୟମି ୟମି। ତାପରେ ମୋତେ କହିଲେ ମାମା ଟିକେ ସସ୍ ଦେଉନ। ଆଉ ତ ତାକୁ ଟିକେ ଚିଲି ସସ୍ ଟମାଟୋ ସସ୍ ଟିକେ, ଚିଲି ସସ୍ ତ ମୁଁ ଦେଇନଥିଲି ରାଗ ଲାଗିବ, ତାକୁ ଟିକେ ଟମାଟୋ ସସ୍ ଦେଇଥିଲି। ତ ଲଗେଇକି ଖାଇଲା। ତ ଏପଟେ ଦେଖନ୍ତୁ କେମିତି ଟିସୁ ପେପରରେ ମୁହଁ ପୋଛି ଦେଉଛି। ମୁଁ ଟିକେ ବସି ବସି ବୋର୍ ହେଉଥିଲି। ସନ୍ଧ୍ୟାବେଳେ ପଳେଇଥିଲି ମାର୍କେଟକୁ। ମୁଁ କହିଲି କି ଆଜି ଟିକେ ବଟର ମସରୁମ୍ ଆଣିକି ରୋଷେଇ କରିବା। ତ ସବୁବେଳେ ତ ଆମର ପାଳ ଛତୁ ଆଣୁଛୁ କାରଣ ମୋ ହଜବେଣ୍ଡଙ୍କର ପାଳ ଛତୁ ବହୁତ ପସନ୍ଦ। ଭାବିଲି ଛତୁ ସିନା ନେଇ ଆସିଲି, ୟାକୁ କେମିତି କ'ଣ କଟିବି, ପ୍ରଥମେ ଧୋଇ କାଟିବି ନା ତାପରେ ଚୋପା ଛଡ଼େଇବି। ତାପରେ ମୁଁ ଦେଖିଛି ଏମିତି କ'ଣ ଚୋପା ବାହାର କରନ୍ତି, ମୋ ମାଇଁ ସେମିତି ଛଡ଼ଉଥିଲେ ଥରେ। ତ ସେଥିପାଇଁ ମୁଁ ତାକୁ କ'ଣ କଲି ନା ପ୍ରଥମେ ଆଣିକି ଛୁରୀରେ ଏମିତି ତାର ସବୁ ଚୋପା ବାହାର କରିଦେଲି। ତାପରେ ତାକୁ ଭଲସେ ବାହାର କରିସାରିଲା ପରେ ତାକୁ ମୁଁ ଭଲସେ ଧୋଇ ନେଲି। ଭଲସେ ଧୋଇ ସାରିଲା ପରେ ଏମିତି ସବୁ ପିସ୍ ପିସ୍ କରି କାଟିଲି। ତ ମୁଁ ଜାଣିନି କେମିତି କ'ଣ ପ୍ରୋସେସ୍ରେ ଏଇଟା କରନ୍ତି। ତ ମୁଁ ଏମିତି ମୋର ପ୍ରୋସେସ୍ରେ କରିନେଲି। ତାପରେ ଦେଖନ୍ତୁ ଏଇଠି ସବୁ ଛତୁ ଏମିତି ପିସ୍ କରି ମୁଁ କାଟି ନେଇଥିଲି। ୟାକୁ ଟିକେ ଭଲସେ ହଳଦୀ ପାଣିରେ ଆଉ ଥରେ ବି ଧୋଇ ଦେଇଥିଲି। ତେଲ ଗରମ ହେଲା ପରେ ଟିକେ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ପିଆଜ, ତେଜପତ୍ର ସବୁ ଦେଇ ଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଥିଲି। ତାପରେ କ'ଣ ହଳଦୀ ପାଉଡ଼ର ଟିକେ ଆଉ ଚିଲି ପାଉଡ଼ର ଟିକେ ଆଉ ଟିକେ କଲର୍ ପାଣି ଟିକେ ତିଖା ଲାଲ ସେଇ ପାଉଡ଼ର ଟିକେ ପକେଇଥିଲି। ତାପରେ ଭାବିଲି କ'ଣ ନା ଟିକେ ଚିକେନ୍ ପାଉଡ଼ର ପକେଇବି କି। ତ ଚିକେନ୍ ମସଲା ଯେଉଁ ଚିକେନ୍ ପାଉଡ଼ରଟା ପ୍ୟାକେଟ୍ ତ ନଥିଲା, ଏମିତି ଝାଡ଼ି ଝୁଡ଼ି ପଇଲି। ତାପରେ ଲାଷ୍ଟ ଟିକେ ଗରମ ମସଲା ଟିକେ ଭଲ ଭାବରେ କଷିଲା ପରେ ଟମାଟୋ ଗୋଟେ ଥିଲା ତାକୁ କାଟିକି ପକେଇଦେଲି। ତ ଟମାଟୋ ଟିକେ ସିଝିବା ପାଇଁ ହାଲକା ଲୁଣ ଟିକେ ଦେଇଥିଲି, କାରଣ ଲୁଣ ଟିକେ ଦେଲେ ଟମାଟୋ ଭଲସେ ସିଝିଯାଏ। ତାପରେ କ'ଣ ଏପଟେ ରୁଟି ପାଇଁ ପ୍ରସ୍ତୁତ କଲି ଅଟା ଦଳା। ତ ଅଟାରେ ଆପଣମାନେ ଲୁଣ ପକାନ୍ତି କ'ଣ ମୁଁ ଜାଣିନାହିଁ। ତ ମୁଁ ଟିକେ ଲୁଣ ପକାଇ ସବୁବେଳେ ଅଟା ଚକଟେ। ଏପଟ ସାଇଡ଼୍ରେ ମସଲା ମୋର ଭଲ ଭାବରେ କଷି ହୋଇଗଲାଣି। ତ ତାପରେ ଯେଉଁ ଛତୁ ରଖିଥିଲେ କାଟି ତ ସେ ଛତୁକୁ ପକାଇଦେଲି। ତ ତାପରେ ଏଠି ଛତୁକୁ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ପ୍ରଥମେ ମସଲା କଷିଲା ବେଳେ ଟମାଟୋ ଟିକେ ସିଝିବା ପାଇଁ ହାଲକା ଲୁଣ ଦେଇଥିଲି, ଆଉ ଦେଇନଥିଲି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ କଞ୍ଚାଲଙ୍କା 2ଟା ଥିଲା ତ ଚିରି ଟିକେ ପକାଇ ଦେଇଥିଲି, କାରଣ ଟିକେ କଞ୍ଚାଲଙ୍କା ଦେଲେ ଭଲ ବାସ୍ନା ହେବ। ତ ଦେଖନ୍ତୁ କେତେ ପାଣି ବାହାରିଛି। ଆପଣମାନେ ଜମାରୁ ଛତୁରେ ପାଣି ଦେବେନି, ଛତୁରୁ ଅଲରେଡ଼ି ପାଣି ବାହାରେ। ଏଠି ଦେଖନ୍ତୁ କେମିତି ବି ବହୁତ ଭଲ ଆସୁଥିଲା। ତ ତାପରେ ପୁରା ମସଲା ବି ଆସ୍ତେ ଆସ୍ତେ କଷି ହେଉଥାଏ। ତାପରେ ଛତୁ ବି ତରକାରୀଟି ଅଲରେଡ଼ି ମୋର ହୋଇ ଆସିଲାଣି। ତ ଏପଟେ ମୋର ରୁଟି ପ୍ରସ୍ତୁତ ପାଇଁ ମୁଁ ଏଠି ତାପରେ ଫାଇନାଲି ଆମର ଡିନର ଏଠି ପ୍ରସ୍ତୁତ ହୋଇଗଲା। ରୁଟି ସହିତ ମସରୁମ୍, କ'ଣ ଏଇଟା ମସରୁମ୍ ମସଲା ନା କ'ଣ ଯାହା ବି ହେଉନା କାହିଁକି ନା ତ ମୁଁ ଜାଣିନି, ମୋତେ ଲାଗୁଛି ମସରୁମ୍ ମସଲା ଏ ନାଁଟା ଦିଆଯିବ। ତାପରେ ଦେଖନ୍ତୁ ଏଇଠି ମୁଁ କେତେ ପୁରା ଝାଳ ହୋଇଗଲି ଦେଇକି ଆସିକି ନାହିଁ। ତାପରେ ଦେଖନ୍ତୁ ସେ ମୋତେ ପୁଣି ଡାକ ପକେଇଲେ। ମୁଁ କହିଲି କ'ଣ ହେଲା। ତାପରେ ମୁଁ ଯାଇଥିଲି ଯେଉଁ ମାର୍କେଟ ଫ୍ରେଶ୍ କାକୁଡ଼ି ପଡ଼ିଥିଲା ତ ଆଣିଥିଲି। ମୋତେ କହିଲି କାକୁଡ଼ି ଟିକେ କାଟିକି ଦିଅ। ମୋର ଝିଅକୁ ବି ମୁଁ ଖୁଆଇ ଦେଇଥିଲି। ତାପରେ ଏଠି ମୁଁ ଖାଇବା ପାଇଁ ନେଇ ଆସିଥିଲି। ତ ମୁଁ ଦେଖନ୍ତୁ ଭାବିଲି ଡାଏଟିଂ କରିବି, ଗୋଟେ ରୁଟି ଆଣିଛି। ତ ତରକାରୀ ଦେଖନ୍ତୁ ଡାଏଟିଂ କଲେ କ'ଣ ହେବ, କିନ୍ତୁ ତରକାରୀ ତ ବହୁତ ମସଲା ଅଛି ନା। ତ ଯାହା ହେଉନା କାହିଁକି ଦିନେ ଅଧେ ଖାଇଦେଲେ କିଛି ହେବନି, ଏମିତି ମନ ବୁଝେଇ ଖାଇଦେବା କଥା। ତ ତାପରେ ମୁଁ ଖାଇଲି। ତାପରେ ମୋତେ ଟିକେ ଲାଗିଲା କି ଟିକେ ଲୁଣି ଅଛି। ଡିନର ସରିଗଲା। ତ ତାପରେ ଦେଖନ୍ତୁ ଏଇଠି ମୋର ଦିଅର ଜଣେ ଆସିଥିଲେ। ତ ମୁଁ ବ୍ୟସ୍ତ ଭିତରେ ଭିଡ଼ିଓ ତାଙ୍କୁ ମୁଁ ନେଇପାରିନଥିଲି। ତ ସେ ଆମ ପାଖକୁ ଆସି ଯିବା ପାଇଁ ବାହାରିଲେଣି। ତ ଏଇଠି ଦେଖନ୍ତୁ ମୁଁ କହିଲି ଭିଡ଼ିଓ ଟିକେ ହାଇ କରିଦିଅ। ଆଉ ଇଏ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫେମସ୍ ଅଛନ୍ତି, ସେ ବି ମୋର ଦିଅର ହେବେ। ତ ସେ ଦେଖନ୍ତୁ ତାପରେ ସେ ଆସି ଯିବା ପାଇଁ ବାହାରିଲେଣି। ତ ହଜବେଣ୍ଡ ଅଫିସ୍ ଯିବେ, ତ ତାଙ୍କୁ ସେଥିପାଇଁ ନେଇଗଲେ ଛାଡ଼ିବା ପାଇଁ କ'ଣ। ତାପରେ ମୁଁ ଟିକେ ତଳକୁ ପଳେଇ ଆସିଥିଲି କି ସେମାନେ ପଳେଇ ଯାଉଛନ୍ତି, ମୁଁ ଟିକେ ଭାଟ ଦେବା ପାଇଁ। ମୁଁ କହିଲି କି ହାପି ଟିକେ ମୋ ଭିଡ଼ିଓକୁ ଟିକେ ଅନାଅ। ସେ ଦେଖନ୍ତୁ କେମିତି ଅନଉଛନ୍ତି। ତାପରେ କହିଲି ଏବେ ତ ପଳେଇଯିବ, ଆଉ ଥରେ ଟିକେ ଲାଷ୍ଟ ଥର ପାଇଁ ଟିକେ ବାଏ କରିଦିଅ ମୋ ଭିଡ଼ିଓରେ। ତ ସେ ଫାଇନାଲି ବାଏ କରିଦେଲେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।